नमस्कार आपण देखुछन्ती खबर फटाफट राज्य रे आजि आउ 10 जनक जीवन नेला कोरोना गंजाम रे सर्वाधिक 4 जनकर मृत्यु होईछि गंजाम रे कोरोना मृत्यु संख्या 151 को वृद्धि पाइछि पुरी रे 3 जन कोरोना रे मृत्युवरण करछन्ती सेपरी कटक संबलपुर सुंदरगढ़ रे जणे लेखाय मृत राज्य रे कोरोना मृत्यु संख्या 324 को वृद्धि पाइछि राज्य रे आउ 1977 कोरोना आक्रांत चिन्हट होईछन्ती संगरोध केन्द्र रु 1241 जन थिबा बेले 736 लोकल केस खोर्धा जिला रुकु नै चिंता बढ़ी आज खोर्धा रु सर्वाधिक 332 कोरोना आक्रांत चिन्हट होती गंजाम रु 280 मयूरभंज रु 120 भद्रक 118 पॉजिटिव कटक रु 101 गजपति रु 93 कोरापुट रु 90 सुंदरगढ़ रु 88 पुरी रु 83 नयागढ़ रु 75 पॉजिटिव चिन्हट होती रायगड़ारु 70 जाजपुरु 69 कंधमालरु 60 जन संबलपुरु 69 बालेश्वरु 56 मालकानगिरीरु 52 कलाहांडीरु 48 कोर्डेकनालरु 48 जगतसिंहपुरु 34 जन नुआ संक्रमित चिन्हट होईछन्ति बरगडरु 22 नुआपडारु 20 नवरंगपुरु 17 झारसुगुडारु 11 केन्दुझरु 10टी नमूना पॉजिटिव आसीछि बलांगीरु सोनपुरु 7 जन लेखाएं केन्द्रापडारु 6 बौद्धरु 5 देवगड़ अनुगुळरु 2 जन लेखाएं आक्रांत होईछन्ति ଏହାକୁ ମିଶାଇ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 54,630କୁ ବୃଦ୍ଧି ପାଇଛି 37,900 ଜଣ ସୁସ୍ଥ ହୋଇଥିବା ବେଳେ 16,353 ଜଣ ଚିକିତ୍ସିତ ହେଉଛନ୍ତି ଦିନକରେ ପ୍ରାଣ ହରାଇଛନ୍ତି 1,007 କରୋନା ରୋଗୀ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 48,040କୁ ବୃଦ୍ଧି ପାଇଛି ଦେଶରେ ଦିନକରେ 64,553 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି କରୋନା ପଜିଟିଭ୍ଙ୍କ ସଂଖ୍ୟା 24,61,990କୁ ବୃଦ୍ଧି ପାଇଛି ଏବେ 661,595 ଚିକିତ୍ସାଧୀନ ଥିବାବେଳେ 17,51,555 ସୁସ୍ଥ ହୋଇଛନ୍ତି ଦେଶରେ କରୋନା ଆରୋଗ୍ୟ ହାର 71.17% ରହିଛି ସେପଟେ ବିଶ୍ୱରେ କରୋନାରେ ଭାଇରସରେ ଆକ୍ରାନ୍ତ ହେଲେଣି 2,10,62,000 ଅଧିକ 7,52,000 ଟପିଲାଣି ମୃତ୍ୟୁ ସଂଖ୍ୟା ଉଭୟ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ଆଗରେ ରହିଛି ଆମେରିକା ଏଠାରେ 54,13,000 ଅଧିକ ଆକ୍ରାନ୍ତ ହୋଇଛନ୍ତି 1,70,000 ଅଧିକ ଲୋକଙ୍କ ମୃତ୍ୟୁ ହୋଇଛି ଦ୍ୱିତୀୟରେ ରହିଛି ବ୍ରାଜିଲ ବ୍ରାଜିଲରେ ଆକ୍ରାନ୍ତଙ୍କ ସଂଖ୍ୟା 32,24,000 ଅଧିକ ଥିବାବେଳେ 1,05,000 ଅଧିକ ଲୋକଙ୍କ ଜୀବନ ଗଲାଣି ଉଭୟ ଆକ୍ରାନ୍ତ ଓ ମୃତ୍ୟୁ ସଂଖ୍ୟାରେ ତୃତୀୟ ସ୍ଥାନରେ ରହିଛି ଭାରତ ରୁଷିଆର କରୋନା ଭାଇରସ ଟିକା ଉପରେ ଉଠୁଥିବା ପ୍ରଶ୍ନ ଭିତରେ ଆସିଛି ବଡ଼ ଖବର ଅକ୍ଟୋବର ମାସରୁ ହେବ ରୁଷିଆ ଟିକାର ତୃତୀୟ ପରୀକ୍ଷଣ ଫିଲିପାଇନ୍ସରେ ଅକ୍ଟୋବରରୁ ମାର୍ଚ୍ଚ ମଧ୍ୟରେ ଏହି ପରୀକ୍ଷା କରାଯିବ ଏନେଇ ସୂଚନା ଦେଇଛନ୍ତି ଫିଲିପାଇନ୍ସର ରାଷ୍ଟ୍ରପତିଙ୍କ ମୁଖପାତ୍ର ହେରି ରୋକେ ଏ ଖବର ପାଇ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କାରଣ ତୃତୀୟ ପର୍ଯ୍ୟାୟ ଟ୍ରାଏଲ୍ ପୂର୍ବରୁ ହିଁ ରୁଷିଆ ଟିକା କରୋନା ବିକଶିତ କରିଥିବା ନେଇ ଘୋଷଣା କରିଥିଲା ଏବଂ ବିଶ୍ୱକୁ ଚକିତ କରିଦେଇଛି ତେବେ ତୃତୀୟ ଫେଜ୍ ଟ୍ରାଏଲ୍ ହେବା ବାକି ଥିବାରୁ ବହୁ ଦେଶ ଏହାକୁ ନେଇ ପ୍ରଶ୍ନ କରୁଛନ୍ତି କରୋନା ଭାଇରସର ସନ୍ଦେହଜନକ ଉତ୍ପତ୍ତି ଜାଣିବା ଚେଷ୍ଟାରେ ବାଦୁଡ଼ି ଧରିବାକୁ ଥାଇଲାଣ୍ଡର ଗବେଷକ ଗ୍ରାମାଞ୍ଚଳ ବୁଲୁଛନ୍ତି ତିନିଟି ପୃଥକ ଗୁମ୍ଫାରୁ ପ୍ରାୟ 200 ବାଦୁଡ଼ି ଅକ୍ତିଆର କରିବାକୁ ଥାଇ ଗବେଷକମାନେ କାଞ୍ଚନପୁରୀର ପଶ୍ଚିମ ପ୍ରଦେଶ ଅନ୍ତର୍ଗତ ସାଇୟୁଗ୍ ଜାତୀୟ ଉଦ୍ୟାନରେ ଥିବା ଗୋଟିଏ ପର୍ବତ ଆରୋହଣ କରି ଜାଲ ପକାଇଛନ୍ତି କରୋନା ଭାଇରସର ଉତ୍ସ ବାଦୁଡ଼ି ବୋଲି ପ୍ରାଥମିକ ଗବେଷଣାରୁ ସୂଚନା ମିଳିଛି ତେଣୁ ଏ ଦିଗରେ ଅଧିକ ତଥ୍ୟ ପାଇଁ ବୈଜ୍ଞାନିକଙ୍କ ପ୍ରୟାସ ଜାରି ରହିଛି କରୋନା କାଳରେ ଭଲ ଖବର ମା ପଜିଟିଭ୍ ହେଲେ ପିଲା ନେଗେଟିଭ୍ ଗଞ୍ଜାମରେ କରୋନା ହସ୍ପିଟାଲରେ ପଜିଟିଭ୍ ମାଙ୍କଠାରୁ ଜନ୍ମ ନେଇଛନ୍ତି 57 ଜଣ ଶିଶୁ ତେବେ ଖୁସିର କଥା ହେଉଛି ମା ପଜିଟିଭ୍ ହୋଇଥିବା ସତ୍ତ୍ୱେ କୌଣସି ଛୁଆଙ୍କୁ ଛୁଇଁନି କରୋନା 57 ଛୁଆ ସୁସ୍ଥ ଥିବା ବେଳେ ସେମାନେ କରୋନା ନେଗେଟିଭ୍ ବୋଲି ଟ୍ୱିଟରରେ ଉଲ୍ଲେଖ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାୟଗଡ଼ା ଜିଲ୍ଲାରେ ଆଜି ଆଉ 70 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସେମାନଙ୍କ ଭିତରୁ 48 ଜଣ ପୁରୁଷ 22 ଜଣ ମହିଳା ଆକ୍ରାନ୍ତଙ୍କ ମଧ୍ୟରୁ 7 ଜଣ କରୋନା ଯୋଦ୍ଧା ତେବେ ଆଜି ଗୁଣୁପୁରର ସର୍ବାଧିକ 22 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାୟଗଡ଼ା ସହରରୁ 15 ରାମନାଗୁଡ଼ା ବ୍ଲକରୁ 15 ପଦ୍ମପୁର ବ୍ଲକରୁ 9 ମୁନିଗୁଡ଼ାରୁ 5 କାଶୀପୁରରୁ 3 ବିଷମକଟକ ବ୍ଲକରୁ ଜଣେ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି ସମସ୍ତ ଆକ୍ରାନ୍ତଙ୍କୁ ଜିଲ୍ଲାର ବିଭିନ୍ନ କୋଭିଡ୍ ହସ୍ପିଟାଲ କେୟାର ସେଣ୍ଟରରେ ଭର୍ତ୍ତି କରାଯାଇଛି ଆଜିଠୁ ଜିଲ୍ଲାରେ ରାପିଡ୍ ଆଣ୍ଟିଜେନ୍ ଟେଷ୍ଟ ବି ଆରମ୍ଭ ହୋଇଛି ରାଜ୍ୟରେ 24 ଘଣ୍ଟାରେ ସର୍ବାଧିକ କରୋନା ଟେଷ୍ଟ ହୋଇଛି 24 ଘଣ୍ଟାରେ 42,761 କୋଭିଡ୍ ଟେଷ୍ଟ କରାଯାଇଛି ଏହା ଭିତରୁ ଗଞ୍ଜାମରେ ସର୍ବାଧିକ 7,500 ଟେଷ୍ଟ ହୋଇଛି ସେପରି କେନ୍ଦୁଝରରେ 2,631 ଏସ୍ସିବିରେ 2,410 ଟେଷ୍ଟ ହୋଇଛି କେନ୍ଦ୍ରାପଡ଼ାରେ ମଧ୍ୟ 2,349 ଯାଜପୁରରେ 2,181 ଟେଷ୍ଟ ହୋଇଛି ଅଗଷ୍ଟ 20 ସୁଦ୍ଧା 50,000ରୁ ଅଧିକ ଟେଷ୍ଟ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ ହୋଇଛି ଖୋଲିଲା ବ୍ରହ୍ମପୁର ଏମ୍କେସିଜି ମେଡିକାଲର ଓପିଡି ଗତ ଜୁଲାଇ ମାସ ପ୍ରଥମ ସପ୍ତାହରେ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ଓପିଡିକୁ ବନ୍ଦ କରାଯାଇଥିଲା ଓପିଡିରେ ଲମ୍ବା ଲାଇନ୍ରେ ରୋଗୀ ଓ ସମ୍ପର୍କୀୟ ଠିଆ ହୋଇ ଟିକେଟ୍ କାଟୁଥିଲେ ଯାହାଫଳରେ ସଂକ୍ରମଣ ଭୟ ରହିଥିଲା
ବର୍ତ୍ତମାନ ଜିଲ୍ଲାର ସ୍ଥିତି ସୁଧୁରିଥିବା ଯୋଗୁଁ ଏମ୍କେସିଜି ମେଡିକାଲର ଓପିଡିକୁ ଖୋଲାଯାଇଛି। ସାମାଜିକ ଦୂରତାକୁ ରକ୍ଷା କରି ଚିକିତ୍ସା ସେବା ଜାରି ରହିବ। କରୋନା ପଜିଟିଭ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ସାମାନ୍ୟ ସୁଧାର ଆସିଛି। ଜନସାଧାରଣଙ୍କ ସୁରକ୍ଷା ପାଇଁ ବିଭିନ୍ନ ପଦକ୍ଷେପ ନିଆଯାଉଛି। ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ନିର୍ଦ୍ଦେଶକ୍ରମେ ଛତ୍ରପୁର ବ୍ଲକ ବଉଳ ଗାଁ ପଞ୍ଚାୟତର ଲୋକମାନଙ୍କର ଆଣ୍ଟିଜେନ୍ ଟେଷ୍ଟ କରାଇଛନ୍ତି। ଚାରିଜଣିଆ ଡାକ୍ତର ଟିମ୍ ଆସି ଲୋକଙ୍କ ସ୍ୱାବ ସଂଗ୍ରହ କରୁଛନ୍ତି। ପଞ୍ଚାୟତରେ ବିଭିନ୍ନ ରୋଗର ଲକ୍ଷଣ ଥିବା ରୋଗୀଙ୍କର ସହ ସ୍ୱାବ ମଧ୍ୟ ସଂଗ୍ରହ କରାଯାଉଛି। ସ୍ୱାଧୀନତା ଦିବସ ଉପଲକ୍ଷେ ଆସନ୍ତାକାଲି ସମ୍ବଲପୁର ଜିଲ୍ଲାରେ ହେବ ନାହିଁ ସଟ୍ଡାଉନ୍। ତେବେ ରବିବାର ଓ ସୋମବାର ଦୁଇ ଦିନ ସମଗ୍ର ଜିଲ୍ଲା ସଟ୍ଡାଉନ୍ ରହିବ। ଗଣେଶ ପୂଜା ଓ ନୂଆଖାଇକୁ ଦୃଷ୍ଟିରେ ରଖି ଆସନ୍ତା 22 ଓ 23 ତାରିଖକୁ ସଟ୍ଡାଉନ୍ରୁ ବାଦ୍ ଦିଆଯାଇଛି। ସକାଳ 7ରୁ ଦିନ 2ଟା ପର୍ଯ୍ୟନ୍ତ ଖୋଲା ରହିବ ଦୋକାନ ବଜାର। ଜରୁରୀକାଳୀନ ସେବା ତଥା ଔଷଧ ଦୋକାନ ପୂର୍ବରୁ ଯେମିତି ଖୋଲା ରହୁଥିଲା ସେମିତି ଖୋଲା ରହିବ। ସୁନ୍ଦରଗଡ଼ରେ ଦିନକୁ ଦିନ ବଢ଼ିବାରେ ଲାଗିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ସହରବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ରାଉରକେଲାର ଆଇଜିଏଚ୍ ଆହୁତି ଭବନ ସେକ୍ଟର 6 ବାଗୁଡ଼ି ବସ୍ତିରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଛି। ପ୍ରତ୍ୟେକ ବ୍ଲକ ତଥା ସ୍ୱାସ୍ଥ୍ୟକେନ୍ଦ୍ରଗୁଡ଼ିକରେ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିବା କହିଛନ୍ତି ଜିଲ୍ଲାପାଳ। ସରକାର ରାଉରକେଲାକୁ ସାପ୍ତାହିକ 2 ଦିନ ସଟ୍ଡାଉନ୍ ଘୋଷଣା କରିଛନ୍ତି। ସୁନ୍ଦରଗଡ଼ ପୌରାଞ୍ଚଳରେ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ସକାଳ 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲିବା ପାଇଁ ନିର୍ଦ୍ଦେଶନାମା ଜାରି କରିଛି ଜିଲ୍ଲା ପ୍ରଶାସନ। ଆଜି ଶୁକ୍ରବାର, ଆମିଷ ବାର, ସେଥିପାଇଁ ସବୁଠି ଗହଳି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକେ ବି ସଚେତନ ହୋଇଛନ୍ତି। ହେଲେ ସେହି ଲୋକଙ୍କ ପାଇଁ ସ୍ଥିତି ବିଗୁଡ଼ୁଛି ଯେଉଁମାନେ କୌଣସି କୋଭିଡ୍ ନିୟମ ମାନୁନାହାନ୍ତି। ଆଜି 4 ନମ୍ବର ମାର୍କେଟରେ ଗହଳି ହୋଇଥିଲା। ଲୋକ ପୂର୍ବ ଅପେକ୍ଷା ସଚେତନ ଥିଲେ ବି ଯେଉଁମାନେ ମାସ୍କ ପିନ୍ଧିନଥିଲେ ବେପାରୀ ସେମାନଙ୍କୁ ସଚେତନ କରୁଥିଲେ। ରାଜ୍ୟରେ ଖୋଲିଲା ଆର୍ଟିଓ, କିନ୍ତୁ କେବଳ ଗାଡ଼ିର ରିନ୍ୟୁଆଲ୍ ଓ ନାମ ପରିବର୍ତ୍ତନ କାର୍ଯ୍ୟ କରାଯାଇପାରିବ। ଏହାସହ ଯଦି କୌଣସି ବ୍ୟକ୍ତିଙ୍କର ଡିଏଲ୍ କିମ୍ବା ଆର୍ଟିଓ ସମ୍ବନ୍ଧିତ ଡକ୍ୟୁମେଣ୍ଟ ହଜିଯାଇଥିବ ସେଥିପାଇଁ ସେମାନଙ୍କୁ ଡୁପ୍ଲିକେଟ୍ ପ୍ରମାଣପତ୍ର ଦିଆଯିବ। ରାଜ୍ୟ ସରକାରଙ୍କ ନୂଆ ଗାଇଡ୍ଲାଇନ୍ ଅନୁସାରେ 31 ଅଗଷ୍ଟ ପର୍ଯ୍ୟନ୍ତ ଏଭଳି କାମ ହୋଇପାରିବ। ରିନ୍ୟୁଆଲ୍ ଓ ନାମ ପରିବର୍ତ୍ତନ କାମକୁ ଛାଡ଼ିଲେ ଆର୍ଟିଓରେ ଅନ୍ୟ ସମସ୍ତ କାର୍ଯ୍ୟ ବନ୍ଦ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରାୟ 2.5 ଲକ୍ଷ ଲୋକଙ୍କ ଡିଏଲ୍ ଓ ଏଲ୍ଏଲ୍ କାମ ବାକି ପଡ଼ିଛି। ରାସ୍ତାରେ ଚାଲିଲା 3 ଫୁଟ ପାଣି। କଟକ କାଠଗଡ଼ ବ୍ଲକ ଦହିସରା ଗାଁ ନିକଟରେ ଥିବା ଧାଉରଙ୍ଗ କଣ୍ଟିଆ ନାଳ ଉପରେ ରାସ୍ତା ଉପରେ ଚାଲିଛି 3 ଫୁଟର ପାଣି। ଉପରମୁଣ୍ଡରେ ଲଗାଣ ବର୍ଷା ହେବା ଫଳରେ ନାଳରେ ବନ୍ୟା ଜଳ ପଶିଛି। ନାଳ ଉପର ରାସ୍ତାରେ ପାଣି ବୋହିବାରୁ ଗାଡ଼ି ଚଳାଚଳ ବ୍ୟାହତ ହୋଇଛି। ଲୋକେ ବିପଦପୂର୍ଣ୍ଣ ଭାବେ ଉକ୍ତ ରାସ୍ତାରେ ଗାଡ଼ି ନେଇଯିବାକୁ ବାଧ୍ୟ ହୋଇଛନ୍ତି। ସେପଟେ ଏକ ବାଇଗଣ ବୋଝେଇ ପିକଅପ୍ ଭ୍ୟାନ୍ ରାସ୍ତାରେ ଓଲଟି ପଡ଼ିବାରୁ ଲୋକେ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଲଗାଣ ବର୍ଷାରେ ବେହାଲ ହୋଇଛି ଢେଙ୍କାନାଳ ସହର। ଅଧିକାଂଶ ରାସ୍ତାଘାଟ ସାହି ବସ୍ତିରେ ପଶିଛି ବର୍ଷା ପାଣି। ଗାୟତ୍ରୀ ନଗରରେ ଘରେ ପଶିଛି 3 ଫୁଟର ପାଣି। ଗତକାଲି ବିଳମ୍ବିତ ରାତିରେ ଲଗାଣ ବର୍ଷା ଯୋଗୁଁ ଲୋକଙ୍କ ଘରେ ପାଣି ପଶିଛି। ଜଳବନ୍ଦୀ ଅବସ୍ଥାରେ ଅଛନ୍ତି 200ରୁ ଅଧିକ ପରିବାର। ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ନଥିବାରୁ ଏଭଳି କୃତ୍ରିମ ବନ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ମାଲକାନଗିରିରେ ସୁଧୁରୁଛି ବନ୍ୟା ସ୍ଥିତି। ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟାରେ ସୁଧାର ଆସିଛି। ବନ୍ୟା ପାଇଁ ଅନେକ ଅଞ୍ଚଳକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଏବେ କିନ୍ତୁ ତାହା ସ୍ୱାଭାବିକ ହୋଇଛି। ବାଙ୍ଗାମ ପୋଟେରୁ କୋରକୋଣ୍ଡାରେ ପାଣି କମିଛି। ମାଲକାନଗିରି ବାଲିମେଳା ଜୟପୁରକୁ ଯାତାୟତ ସ୍ୱାଭାବିକ ହୋଇଛି। ବର୍ଷା ପରିମାଣ କମିଥିବାରୁ ବନ୍ୟା ପାଣି ବି କମିଛି। ତେବେ କଙ୍ଗରୁକୋଣ୍ଡାରେ ପାଣି ବଢ଼ିବା ଯୋଗୁଁ ଏବେ ପୁଣି ମାଲକାନଗିରି ମୋଟେରୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ମାଲକାନଗିରି ଜିଲ୍ଲାର ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇବା ସହ ଅଞ୍ଚଳ ଜଳମଗ୍ନ ହୋଇଥିଲା। ଲଘୁଚାପ ଫଳରେ ବାଲେଶ୍ୱରରେ ଜାରି ରହିଛି ବର୍ଷା। ଆଜି ସକାଳୁ ବାଲେଶ୍ୱର ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ଜୋର ବର୍ଷା ହୋଇଥିଲା। ଗତ ଜୁନ୍ ଓ ଜୁଲାଇ ମାସରେ ଆବଶ୍ୟକତାଠାରୁ କମ୍ ବର୍ଷା ହୋଇଥିଲା। ଜୁଲାଇରେ ଅଧାରୁ କମ୍ ବର୍ଷା ହୋଇଥିବା ବେଳେ ଚାଷ ଉଜୁଡ଼ିଯିବା ଆଶଙ୍କା ଦେଖାଦେଇଥିଲା। ହେଲେ ଅଗଷ୍ଟ ମାସର ଭଲ ବର୍ଷା ଦେଖିବାକୁ ମିଳିଛି, ଫଳରେ ଆରମ୍ଭ ହୋଇଛି ଚାଷବାସ। ଅନୁଗୁଳ ତାଲଚେର ବ୍ଲକ ଗୁରୁଜାଙ୍ଗୁଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଖୁଲୁଆ ଗ୍ରାମର 70 ବର୍ଷୀୟ ବ୍ୟକ୍ତି ମହରେଗା ସାହୁ ଆଜି ସକାଳୁ ନନ୍ଦିରା ଜ୍ୱରରେ ଭାସିଯାଇ ନିଖୋଜ ଅଛନ୍ତି। ପରିବାର ଲୋକଙ୍କ କହିବା କଥା, ନନ୍ଦିରା ଜ୍ୱରରେ ତାଙ୍କ ପାଦ ଖସିଯାଇ ପ୍ରଖର ସ୍ରୋତରେ ସେ ଭାସିଯାଇଥିବା ସନ୍ଦେହ କରାଯାଉଛି। ଗାଁ ଲୋକେ ତାଙ୍କୁ ଖୋଜାଖୋଜି କରିଥିଲେ ବି ଠାବ କରିପାରିନାହାନ୍ତି। ଆଜି ସକାଳୁ ନନ୍ଦିରା ଜ୍ୱରରେ ହଠାତ୍ ପ୍ରବଳ ବର୍ଷା ପାଣି ମାଡ଼ି ଆସିଥିବା ଯୋଗୁଁ ଏଭଳି ଘଟଣା ଘଟିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇ କ୍ରମେ ଘନୀଭୂତ ହୋଇଛି। ପ୍ରଭାବରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି ହେବା ସହ ତଳିଆ ଅଞ୍ଚଳରେ ପାଣି ଜମିପାରେ ବୋଲି ସୂଚନା ଦେଇଛି ବିଭାଗ। ଗଞ୍ଜାମ, ପୁରୀ, ଗଜପତି, ଜଗତସିଂହପୁର, ରାୟଗଡ଼ା, ନବରଙ୍ଗପୁର, କନ୍ଧମାଳ, କଳାହାଣ୍ଡି, ସମ୍ବଲପୁର ଓ ଦେବଗଡ଼ରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି।
ମଧ୍ୟପ୍ରଦେଶର ବୈତୁଲ ଜିଲ୍ଲାରେ ପ୍ରବଳ ବର୍ଷା। ଏଥିପାଇଁ ଜିଲ୍ଲାର ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଇଛି। ବିଶେଷକରି ତାପ୍ତି ନଦୀର ଜଳ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି। ପାରସଡୋହ ନଦୀ ବନ୍ଧର 4ଟି ଗେଟ୍ ଖୋଲି ଦିଆଯାଇଛି, ଏଣୁ ବିଭିନ୍ନ ନଦୀର ଜଳସ୍ତର ବୃଦ୍ଧି ପାଉଛି। ତଳିଆ ଅଞ୍ଚଳରୁ ଲୋକଙ୍କୁ ସଜାଗ ହୋଇ ରହିବା ପାଇଁ କୁହାଯାଇଛି। ଏଥିସହ ବିଭିନ୍ନ ସ୍ଥାନରେ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ସେହିପରି ମଣ୍ଡଳାରେ ମଧ୍ୟ ଜାରି ରହିଛି ପ୍ରବଳ ବର୍ଷା। ନର୍ମଦା ନଦୀରେ ପାଣି ବିପଦ ସଙ୍କେତ ଉପରେ ଛୁଇଁଛି। କେତେକ ସ୍ଥାନରେ ପୋଲ ଉପରେ ଚାଲୁଛି ବନ୍ୟା ପାଣି, କେତେକ ସ୍ଥାନରେ ପୋଲ ଉପରେ ଚାଲୁଥିବାରୁ ପାଣି ଲୋକଙ୍କ ଯାତାୟତ ବାଧାପ୍ରାପ୍ତ ହୋଇଛି। ତଳିଆ ଅଞ୍ଚଳରେ ଲୋକେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। ସେଭଳି ଛତିଶଗଡ଼ ସୁକୁମାରେ ବି ମୂଷଳ ଧାରାରେ ବର୍ଷା। ସୁକୁମାର ଅନେକ ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ପୋଲମ୍ପଲ୍ଲୀର ଅତୁଲ ପାରା ପାଖରେ ରାସ୍ତାରେ ଏକାଧିକ ଫୁଟର ପାଣି ଚାଲୁଛି। ଏଥିପାଇଁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀରେ ବଢ଼ୁଛି ଜଳସ୍ତର। ତଳିଆ ଅଞ୍ଚଳର ଲୋକେ ଜଳବନ୍ଦୀ ଅବସ୍ଥାରେ ରହିଛନ୍ତି। ରାଜସ୍ଥାନରେ ଚାରିଆଡ଼େ କେବଳ ପାଣି ଆଉ ପାଣି। ବର୍ଷା ଯୋଗୁଁ ରାଜଧାନୀ ଜୟପୁରର ବିଭିନ୍ନ ସ୍ଥାନରେ ଜମିଛି ପାଣି। ରାସ୍ତାରେ ଏକାଧିକ ପାଣି ଜମିଥିବାରୁ ନଦୀର ଭ୍ରମ ସୃଷ୍ଟି କରିଛି। ରାସ୍ତାରେ ପାଣି ଜମିଥିବାରୁ ଯାତାୟାତରେ ବାଧା ସୃଷ୍ଟି ହୋଇଛି। ଦିଲ୍ଲୀ ରୋଡ୍ସ୍ଥିତ ନାଙ୍ଗଲ ଛକରେ ଫସିଛି ଅନେକ ଗାଡ଼ି। ରାଜ୍ୟରେ କୋଠାବାଡ଼ି ନିର୍ମାଣ ନିୟମରେ ପରିବର୍ତ୍ତନ। ବହୁତଳ ଅଟ୍ଟାଳିକା ନିର୍ମାଣ ପାଇଁ ନିୟମ କୋହଳ କଲେ ସରକାର। ଏବେ 8ଟି ଫ୍ଲୋର୍ ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯିବ। ପୂର୍ବରୁ 4ଟି ଫ୍ଲୋର୍ ଥିବା ଅଟ୍ଟାଳିକାକୁ ଆପାର୍ଟମେଣ୍ଟ କୁହାଯାଉଥିଲା। ଖର୍ଦ୍ଦି ଯୋଗ୍ୟ ଫ୍ଲୋର୍ ଏରିଆ ରେସିଓ ପାଇଁ ଦେୟ ମୂଲ୍ୟ 50% କମିଲା। ବର୍ତ୍ତମାନ ଜମି ମୂଲ୍ୟର 25% ଅଧା ମୂଲ୍ୟରେ ଉପଲବ୍ଧ ହେବ। ଉଚ୍ଚ ଅଟ୍ଟାଳିକା ନିର୍ମାଣ ପାଇଁ ପ୍ରତିବନ୍ଧକ ହେବନି ପ୍ଲଟ୍ ସାଇଜ୍। ଗୋଦାମ ଗୃହ ପାଇଁ ପାର୍କିଂ ସ୍ଥାନ 20% କରାଯାଇଛି। ଆସନ୍ତାକାଲି ପାଳିତ ହେବ ସ୍ୱାଧୀନତା ଦିବସ ଉତ୍ସବ, କିନ୍ତୁ କରୋନା କଟକଣା ଯୋଗୁଁ ଚଳିତ ବର୍ଷ ବାରବାଟୀ ଷ୍ଟାଡିୟମରେ ପାଳନ ହେଉଥିବା ଜିଲ୍ଲାସ୍ତରୀୟ ପରେଡ୍କୁ ବନ୍ଦ କରାଯାଇଛି। କେବଳ 50 ଜଣ ଲୋକଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯିବ। ସେପଟେ କଟକ ରେଳ ଷ୍ଟେସନରେ 100 ଫୁଟ ଉଚ୍ଚତା ବିଶିଷ୍ଟ ଏକ ଖମ୍ବରେ ସ୍ଥାୟୀ ଭାବେ ପ୍ରତିଷ୍ଠା କରାଯାଇଛି ଜାତୀୟ ପତାକା, ଯାହାକୁ ଦେଖିବା ପାଇଁ ସେଠାରେ ଜନସମାଗମ ହୋଇଛି। ଆସନ୍ତାକାଲି ସାରା ଦେଶରେ ପାଳନ କରାଯିବ ସ୍ୱାଧୀନତା ଦିବସ। କରୋନା କଟକଣା ଯୋଗୁଁ ଏଥର କିଛି କଟକଣା ଲଗାଯାଇଛି, ଏହା ସତ୍ତ୍ୱେ ସ୍ୱାଧୀନତା ଦିବସକୁ ନେଇ ରହିଛି ସମସ୍ତଙ୍କ ଭିତରେ ଆନନ୍ଦ। ଏଥିପାଇଁ ଶେଷ ପର୍ଯ୍ୟାୟରେ ଜୋରସୋରରେ ଚାଲିଛି ପ୍ରସ୍ତୁତି। ଏହି ସମୟରେ ରାଜଧାନୀ ଦିଲ୍ଲୀରେ ଯେମିତି କୌଣସି ଅଘଟଣ ନ ଘଟେ ସେଥିପାଇଁ ଆଲର୍ଟ ରହିଛି ଦିଲ୍ଲୀ ପୋଲିସ। ଦିଲ୍ଲୀରେ ପ୍ରବେଶ କରୁଥିବା ସବୁ ଗାଡ଼ିକୁ ତନ୍ନତନ୍ନ କରି ଯାଞ୍ଚ କରାଯାଉଛି। ଖାସ୍ ଏଥିପାଇଁ ନୋଏଡା ଦିଲ୍ଲୀ ସୀମାରେ ଥିବା ରାସ୍ତାରେ ଗାଡ଼ିର ଲମ୍ବା ଲାଇନ୍ ଦେଖିବାକୁ ମିଳିଛି। ଜାତୀୟ ସ୍ତରରେ ସ୍ୱାଧୀନତା ଦିବସ ସମାରୋହ ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଶନିବାର ସକାଳ 7ଟାରେ ରାଜଘାଟରେ ପହଞ୍ଚିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ 8-10 ମିନିଟ୍ ରହିବା ପରେ ଲାଲକିଲ୍ଲା ଅଭିମୁଖେ ବାହାରିବେ। 7:08ରେ ପ୍ରଧାନମନ୍ତ୍ରୀ ଦିଲ୍ଲୀର ଲାହୋର ଗେଟ୍ରେ ପହଞ୍ଚିବେ, ଯେଉଁଠି ପ୍ରତିରକ୍ଷା ମନ୍ତ୍ରୀ ଓ ସଚିବ ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବେ। ଲାହୋର ଗେଟ୍ରେ ପ୍ରଧାନମନ୍ତ୍ରୀଙ୍କୁ ଦିଆଯିବ ଗାର୍ଡ ଅଫ୍ ଅନର୍। ସକାଳ 7:30ରେ ଲାଲକିଲ୍ଲାରେ ପହଞ୍ଚି ଜାତୀୟ ପତାକା ଉତ୍ତୋଳନ କରିବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରୀୟ ଅଭିବାଦନ ଗ୍ରହଣ କରିବା ପରେ ସେନା ବ୍ୟାଣ୍ଡ ଭିତରେ ଜାତୀୟ ସଙ୍ଗୀତ ଗାନ କରାଯିବ। ଏଥିସହ 21ଟି ତୋପ ସଲାମୀ ଦିଆଯିବ। 7:35ରେ ଦେଶବାସୀଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଛତିଶଗଡ଼ ଦାନ୍ତେୱାଡ଼ାର କଟେ କଲ୍ୟାଣ ଥାନା ଅଞ୍ଚଳର ବିଭିନ୍ନ ଗାଁରେ ପ୍ରଥମ ଥର ପାଇଁ ଏଥର ଉଡ଼ିବ ତ୍ରିରଙ୍ଗା। ଆଜି ଯାଏଁ ଏଠାରେ ଚାଲିଥିଲା ଲାହଲାତଙ୍କ। ମାଓବାଦୀମାନେ ଏହି ଅଞ୍ଚଳକୁ ନିଜ କବ୍ଜାରେ ରଖିଥିଲେ। ଏହି ଅଞ୍ଚଳରୁ ଅନେକ ମାଓବାଦୀ ଆତ୍ମସମର୍ପଣ କରିବା ପରେ ଏଠାକାର ଚିତ୍ର ବଦଳି ଯାଇଛି। ପ୍ରଥମ ଥର ପାଇଁ ଜାତୀୟ ପତାକା ଉଡ଼ିବ, ଏଥିପାଇଁ ସ୍ଥାନୀୟ ଲୋକେ ଖୁବ୍ ଉତ୍ସାହିତ। ସେମାନ୍ତରେ ଭୁଶୁଡ଼ୁଛି ଲାଲ ଦୁର୍ଗ। ଛତିଶଗଡ଼ ଦାନ୍ତୱାଡ଼ାରେ 16 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ନକ୍ସଲ ମଧ୍ୟରେ 3 ଜଣ କମାଣ୍ଡର ଅଛନ୍ତି। ସେମାନେ ହେଲେ ରାଜେଶ ଭାସ୍କର, ସହଦେବ ଓରଫ ସାଦେ, ଭୀମା ତେଲା। 16 ଜଣଙ୍କ ମଧ୍ୟରେ 4 ମହିଳା ନକ୍ସଲ ଥିବା ଦାନ୍ତେୱାଡ଼ା ଏସ୍ପି ଅଭିଷେକ ପଲ୍ଲବ ସୂଚନା ଦେଇଛନ୍ତି। ସମସ୍ତେ ପଶ୍ଚିମ ବସ୍ତର ଜିଲ୍ଲାର ବାସିନ୍ଦା। ଏମାନଙ୍କ ନାଁରେ ବିଭିନ୍ନ ଥାନାରେ 5ରୁ ଅଧିକ କେସ୍ ରହିଛି। ରେଲୱେ ଟ୍ରାକ୍କୁ ଉଡ଼ାଇବା, ପଞ୍ଚାୟତ ପ୍ରତିନିଧିଙ୍କୁ ହତ୍ୟା ଭଳି ସଙ୍ଗୀନ ମାମଲା ବି ରହିଛି। ରାଉରକେଲାରେ ଅଜବ ଠକେଇ। ଭିଜିଲାନ୍ସ ଅଧିକାରୀ ବୋଲି କହି ଜଣେ ରେଳବାଇ କର୍ମଚାରୀଙ୍କ ଘରେ ରେଡ୍ କରିବା ଆଳରେ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍। ବନ୍ଧମୁଣ୍ଡା ସେକ୍ଟର ଇର ରେଳବାଇ କ୍ୱାର୍ଟର୍ସରେ ରହୁଥିବା ଇଲେକ୍ଟ୍ରିକ୍ ସେଟ୍ କର୍ମଚାରୀ ମହେଶ୍ୱର ମାହେତଙ୍କ ଘରେ ହୋଇଛି ନକଲି ଭିଜିଲାନ୍ସ ରେଡ୍। ଗୁରୁବାର ମହେଶ୍ୱର ଡ୍ୟୁଟିରେ ଥିବାବେଳେ ଜଣେ ଅଜଣା ଯୁବକ ବାଇକ୍ରେ ଆସି ଘରେ ପହଞ୍ଚିଥିଲେ। ନିଜକୁ ଭିଜିଲାନ୍ସ ଅଫିସର ବୋଲି ପରିଚୟ ଦେଇ ଘରେ ରେଡ୍ କରାଯିବ ବୋଲି କହିଥିଲେ।
पार्वण पाई बाट ओगाळिला कोरोना कटकणा जोगु सबु उपर प्रथम माड़ बसी गणेश पूजा उपरे भुवनेश्वर बरगड़ ब्राइट स्टार पूजा कमिटी राजधानी एक प्रमुख गणेश मंडप गणेश पूजा पाई एहार स्वतंत्रता रही प्रतिवर्ष एठाकार गणेश मूर्तिर उच्चता को नहीं खूब चर्चा हुए ताको देखिबाकु मिले सांस्कृतिक आसर गत वर्ष 50 फुट उच्चतार गणेश मूर्ति एठार देखिबाकु मिलिथिला किंतु ए वर्ष हेबनी ट्विन सिटी रे गणेश पूजा तेणु पूजा कमिटी सदस्य चिंतार कोरोना कटकणा वर्तमान परिस्थिति पर कटक चलित बर्ष सार्वजनीन गणेश पूजा को बंद करने को पूजा कमिटीगुड़ चिठी जारी कर प्रशासन ए क्रम ट्विन सिटी में सर्वसाधारण गणेश पूजा उपर कटकणा लगी संपर्क में पुलिस कमिश्नर ट्वीट कर सूचना देते तेज पुलिस चिठी पाइबा पर कटक कौन पूजा कमिटी गणेश पूजा प्रस्तुति करना सुवर्णपुर जिला डुंगरीपाली ब्लक बड़कार्ले गांव विलुप्त प्राय वज्रकता उद्धार गतकाली राति में गांव भितर एक वज्रकता बुलूला गां मझे देख भिड़ जमी लोकों निकटस्थ चूड़ा खाई किंवा पूजा डुंगुरी जंगल आ सन्देह आज सका एने स्थानीय लोके रामपुर पुलिस और वन विभाग को खबर देते वन विभाग वज्रकाप्ता उद्धार कर तार लंब प्राय 2 फुट प्राय एक मास धरी हाई वोल्टेज राजनीतिक ड्रामा पर आरंभ है राजस्थान विधानसभा स्वतंत्र अधिवेशन आज गेहलोत सरकार गृह में आनी विश्वास प्रस्ताव गेहलोत सरकार को 123 भोट मिल निश्चित तेणु गेहलोत सरकार चली संकट में एक प्रकार पूर्ण छेद पड़ी अनेपटे मिली सूचना अनुसार अविश्वास प्रस्ताव को नहीं यूटर्न नहीं बीजेपी एवं विधानसभा बीजेपी आणवनी अविश्वास प्रस्ताव एने सूचना देते विरोधी दल नेता गुलाबचंद कटारिया पायलट कांग्रेस क्या फेर पर गेहलोत सरकार आसी बड़ आश्वस्ति जम्मू और काश्मीर में पुणि थे सुरक्षाकर्मी को टार्गेट कले आतंकवादी आज सका श्रीनगर निकटस्थ नौगांव में पुलिस पेट्रोलिंग टीम उपर हल्मा कर आतंकवादी जो दुई पुलिसकर्मी शहीद होते जम्मू और काश्मीर पुलिस आईजी विजय कुमार सूचना अनुजाई यह आतंकवादी हमला पछे रही जैश ए महम्मद हाथ गत किदिन सुरक्षाकर्मी बढ़ी आतंकवादी आक्रमण दुई दिन ते बारामूला अंचल भी जवान को टार्गेट करते आतंकवादी जो जड़े जवान गुरुतर आहत होते अभिनेता सुशांत सिंह मृत्यु मामलें सुप्रीमकोर्ट आदेश को अपेक्षा रही मिल तदंत दायित्व से नहीं सुप्रीमकोर्ट करे फैसला कोर्ट में लिखित भाव उत्तर रखिंट उभय पक्ष गत मंगलवार उभय पक्षर जुक्ति शुणा पर राय संरक्षित रखि अदालत बिहार सरकार कहते मामलें एफआईआर रुजुवा तदंत दायित्व सीबीआई को प्रदान करेणु रियां आवेदन कौन अर्थ नहीं सेबे सुशांत मामलें आउ एक भाइराल वीडियो सामना को आसी कहुच्छे वीडियो 3 एप्रिल 2019 मसीहार जो सुशांत भौणी प्रियंका और भिणोई जड़े चाकर को धमक देउछन्ति बिना अनुमति में आकाउंट्रु ट्रांसफर को नहीं उभय प्रियंका और तांको स्वामी धमक देउथिबा नजर आसुछि जो समय वीडियो सेतेबे कहुच्छे सुशांत जीवन आसी नथिले रिया तेज प्रकृत में वीडियोर कौन रही सत्यता ता सठिक भाव स्पष्ट होना सुशांत सिंह राजपूत मृत्यु मामलार सीबीआई तदंत एवं बॉलीवुड भी आगे आसी सुशांत भौणी श्वेता दावी पर विभिन्न बॉलीवुड तारका एवं सीबीआई दावी करते अभिनेता वरुण धवन अभिनेत्री परिणीति चोपड़ा सूरज पांचोली प्रमुख मामलार सीबीआई तदंत दावी करते अभिनेत्री जिया खान मृत्यु मामलें मां राबिया खान बॉलीवुड और मुंबई पुलिस आभोगी मुंबई पुलिस और बॉलीवुड बड़ बड़ माफिया राज चली दबदबा जो झील मृत्यु मामलार उपयुक्त तदंत हो जिया खान आत्महत्या करना हत्या करलीउड को बदल आवश्यक बॉलीवुड को जाग्रत होगा आवश्यक राबिया सूत्र अनुसार महाराष्ट्र पूर्वतन मुख्यमंत्री तथा बीजेपी वरिष्ठ नेता देवेन्द्र फडणवीस को बिहार निर्वाचन प्रभारी करहार बीजेपी को मजबूत करने निर्वाचन में दल को विजयी करने बीजेपी प्रभारी भूपेन्द्र यादव मिशि काम करे देवेन्द्र फडणवीस फडणवीस जड़े जनाशुना आरएसएस नेता से महाराष्ट्र भली राज्य में 5 वर्ष मुख्यमंत्री होगा अभिज्ञता भी रही वर्तमान महाराष्ट्र में फडणवीस विरोधी दल नेता अच्छा झारखंड नुआ लोगोर आज अनावरण होगा अगस्त 15 लागू हो राज्यपाल द्रौपदी मुर्मू मुख्यमंत्री हेमंत सोरेन बाचस्पति रवींद्रनाथ उपस्थित में लोगोर अनावरण हो
ପାଟନା ପାଟଳିପୁତ୍ର ଥାନା ଅଞ୍ଚଳର ବାବା ଛକରେ ତିନି ଜଣ ମହିଳାଙ୍କୁ ନିର୍ଧୁମ ପିଟିଲେ ସ୍ଥାନୀୟ ଲୋକ। ଚୋରି ଅଭିଯୋଗରେ ମହିଳାଙ୍କୁ ସ୍ଥାନୀୟ ଲୋକେ ଅଟକ ରଖି ମାଡ଼ ମାରିଛନ୍ତି। ଏହାପରେ ତିନି ମହିଳାଙ୍କୁ ପୋଲିସର ଜିମା ଦେଇଛନ୍ତି। ଘଟଣାର ତଦନ୍ତ କରୁଛି ପୋଲିସ। ମଧ୍ୟପ୍ରଦେଶର ଇନ୍ଦୋରକୁ ସଫା କରିବା ପାଇଁ ରାସ୍ତାରେ ଜନପ୍ରତିନିଧି, ସାଂସଦ, ବିଧାୟକ, ନେତାମାନେ ଝାଡ଼ୁ ଧରି ରାସ୍ତା ସଫା କରିଛନ୍ତି। ରାଜୱାଡ଼ାଠାରୁ ସଫେଇ ଅଭିଯାନ ଆରମ୍ଭ ହୋଇଛି। ସେହିପରି ଜିଲ୍ଲାପାଳ ଓ ମହାନଗର ନିଗମ କମିଶନର ବି ଝାଡ଼ୁ ସଫା ରାସ୍ତା କରି ସାରିଛନ୍ତି ସଫା। ଆଜି ଇନ୍ଦୋରରେ ସମସ୍ତ ସଫେଇ କର୍ମଚାରୀଙ୍କୁ ଛୁଟି ଦିଆଯାଇଛି। ମୁଜାଫରବାଦରେ ପାକିସ୍ତାନ ଓ ଚୀନ ବିରୋଧୀ ସ୍ୱର। ପାକ୍ ଅଧିକୃତ କାଶ୍ମୀରର ଏହି ଅଞ୍ଚଳରେ ଲୋକେ ଚୀନର ଡ୍ୟାମ୍ ନିର୍ମାଣକୁ ବିରୋଧ କରି ରାସ୍ତା ଖୋଲାଇଛନ୍ତି। ରାତିରେ ଲୋକେ ମଶାଲ ଜଳାଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ପାକିସ୍ତାନ ଓ ଚୀନ ବିରୋଧରେ ନାରା ଦେଇଛନ୍ତି। ଏହି ଡ୍ୟାମ୍ ନିର୍ମାଣ ହେଲେ ପିଓକେର କେତେକ ଅଞ୍ଚଳରେ ମରୁଡ଼ି ଦେଖାଦେବ ବୋଲି ଅଭିଯୋଗ ହୋଇଆସୁଛି। ଅନ୍ୟପଟେ ପାକିସ୍ତାନ ସରକାର ପିଓକେବାସୀଙ୍କ ଦାବିକୁ ଅଣଦେଖା କରି ଚୀନ ସହ ହାତ ମିଳାଇଛନ୍ତି। ସାଉଦି ଆରବ ଓ ଇସ୍ରାଏଲ ନିଜ ନିଜ ଭିତରେ ଡିପ୍ଲୋମାଟିକ୍ ସମ୍ପର୍କ ସୁଧାରିବାକୁ ପ୍ରୟାସ କରିବେ। ଏନେଇ ଦୁଇ ଦେଶ ରାଜି ହୋଇଥିବା ନେଇ କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏ ସମ୍ପର୍କରେ ଟ୍ୱିଟ୍ କରି ଟ୍ରମ୍ପ କହିଛନ୍ତି ଦୁଇ ବନ୍ଧୁ ରାଷ୍ଟ୍ର ୟୁଏଇ ଓ ଇସ୍ରାଏଲ ମଧ୍ୟରେ ଐତିହାସିକ ଶାନ୍ତି ଚୁକ୍ତି ହୋଇଛି। ଯଦି ଏହା ପ୍ରକୃତରେ ସମ୍ଭବ ହୁଏ ତାହେଲେ ଆଗାମୀ ରାଷ୍ଟ୍ରପତି ନିର୍ବାଚନରେ ଏହା ଟ୍ରମ୍ପଙ୍କ ପାଇଁ ବଡ଼ ଟ୍ରମ୍ପ କାର୍ଡ ହୋଇପାରେ। ଥ୍ରୀଲର ମୁଭିର ଟ୍ରେଲରକୁ ତୀବ୍ର ବିରୋଧ। ୟୁଟ୍ୟୁବରେ ରିଲିଜ ଟ୍ରେଲରକୁ ବିରୋଧ କରି ଥାନାରେ ମାମଲା ରୁଜୁ ହୋଇଛି। ଟ୍ରେଲରରେ ଦେବଦେବୀଙ୍କୁ ବ୍ୟବହାର ସହ ହିନ୍ଦୁ ଧର୍ମ ପ୍ରତି ଅପମାନ ହୋଇଥିବା ଅଭିଯୋଗ ହୋଇଛି। ଫିଲ୍ମର ନିର୍ମାତା ନିର୍ଦ୍ଦେଶକ ରାମଗୋପାଳ ବର୍ମାଙ୍କ ସମେତ ନବାଗତ ଅଭିନେତା ରକ୍ ଓ ଅଭିନେତ୍ରୀ ଅପ୍ସରାଙ୍କ ବିରୋଧରେ ନବରଙ୍ଗପୁର ହିନ୍ଦୁ ଏକତା ବାହିନୀ ପକ୍ଷରୁ ଏତଲା ଦିଆଯାଇଛି। ଭାଦ୍ରବ କୃଷ୍ଣ ଅଷ୍ଟମୀଠାରୁ ଶ୍ରୀକ୍ଷେତ୍ରରେ ଚାଲିଛି କୃଷ୍ଣାବତାର ଲୀଳା। କୃଷ୍ଣ ଜନ୍ମ ଓ ନନ୍ଦୋତ୍ସବ ପରେ ଆଜି ଦଶମୀ ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେଉଛି ଶ୍ରୀଜୀଉଙ୍କ ବନଭୋଜି ବେଶ। ଏଥିପାଇଁ ପାଳିତ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ଆଜି ମଧ୍ୟାହ୍ନ ଧୂପ ପରେ ଶ୍ରୀଜୀଉଙ୍କ ଆଜ୍ଞାମାଳ ପାଇ ଚଳତି ପ୍ରତିମା ରାମକୃଷ୍ଣ ମଦନ ମୋହନ ସିଂହ ଦ୍ୱାରା ଚକଡ଼ାକୁ ବିଜେ କରିବା ପରେ ଏଠାରେ କୋଳି ବିକା ନୀତି ଅନୁଷ୍ଠିତ ହୋଇଛି। ସନ୍ଧ୍ୟା ଧୂପ ପରେ ସିଂହାରୀ ଓ ପୁଷ୍ପାଳକ ସେବକମାନେ ମହାପ୍ରଭୁଙ୍କୁ ବନଭୋଜି ବେଶରେ ଭୂଷିତ କରିବେ। ପୂର୍ବରୁ ଶ୍ରୀମନ୍ଦିରରେ ଏହି ବେଶ ନଥିଲେ ହେଁ ଗଜପତି ପ୍ରତାପ ରୁଦ୍ରଙ୍କ ସମୟରେ ବୈଷ୍ଣବ ସନ୍ଥ ରାୟ ରାମାନନ୍ଦଙ୍କ ନିର୍ଦ୍ଦେଶରେ ଏହି ବେଶ ଆରମ୍ଭ ହୋଇଥିଲା। ବନଭୋଜି ବେଶରେ ଶ୍ରୀଜୀଉମାନେ ସୋଲର ନିର୍ମିତ ସୁସଜ୍ଜିତ ଚୂଳ ପରିଧାନ କରିବା ସହ ଶ୍ରୀଭୁଜରେ ଏକ ଶିକା ଓ ଲଉଡ଼ି ଧରିଥିବା ଦେଖିବାକୁ ମିଳିଥାଏ। ନୀତି ନିର୍ଘଣ୍ଟ ଅନୁଯାୟୀ ଆଜି ସନ୍ଧ୍ୟାରେ ମହାପ୍ରଭୁଙ୍କର ଏହି ବନଭୋଜି ବେଶ ଅନୁଷ୍ଠିତ ହେବ। ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ। ମାମଲାର ଶୁଣାଣି କରି ପ୍ରଶାନ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି ସୁପ୍ରିମକୋର୍ଟ। ଅଗଷ୍ଟ 20 ତାରିଖରେ ସଜା ନେଇ ଶୁଣାଣି ହେବ। ଏକ ବିବାଦୀୟ ଟ୍ୱିଟ୍କୁ ନିଜ ଆଡ଼ୁ ମାମଲା ଭାବେ ଗ୍ରହଣ କରିଥିଲେ କୋର୍ଟ, ଯେଉଁଥିରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ପ୍ରଶାନ୍ତ। ଆସନ୍ତା ଅଗଷ୍ଟ 20 ତାରିଖରେ ସଜାର ଶୁଣାଣି ହେବ। ମାମଲାର ଶୁଣାଣି ବେଳେ ପ୍ରଶାନ୍ତ କହିଥିଲେ ଟ୍ୱିଟ୍ଟି ଅପ୍ରିୟ ଲାଗିଥିଲେ ବି ଏହା ଅଦାଲତଙ୍କ ଅବମାନନା ନୁହେଁ। ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଏସ୍ଏ ବୋବଡେ, ଚାରି ପୂର୍ବତନ ପ୍ରଧାନ ବିଚାରପତିଙ୍କୁ ନେଇ ପ୍ରଶାନ୍ତଙ୍କ ଦୁଇ ଅଲଗା ଅଲଗା ଟ୍ୱିଟ୍କୁ ନେଇ ନିଜ ଆଡ଼ୁ ମାମଲା ଗ୍ରହଣ କରି କୋର୍ଟ ନୋଟିସ୍ ପଠାଇଥିଲେ। ଏହାର ଜବାବରେ ପ୍ରଶାନ୍ତ କହିଥିଲେ ସିଜେଆଇଙ୍କ ଆଲୋଚନା ତାଙ୍କ ସମ୍ମାନକୁ କମ୍ କରିନଥାଏ। ସିଜେଆଇଙ୍କୁ ନେଇ ଯେଉଁ ଟ୍ୱିଟ୍ ମୁଁ କରିଛି ତାହା ମୋର ଚିନ୍ତାଧାରା, ଏହା ଅନେକ ଲୋକଙ୍କୁ ଅପ୍ରିୟ ଲାଗିପାରେ, ତେବେ ଏହା ଅଦାଲତଙ୍କ ଅବମାନନା ନୁହେଁ। ପୋଲିସ ପଦକ ତାଲିକା ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥର ଓଡ଼ିଶାର 14 ଜଣଙ୍କୁ ମିଳିବ ରାଷ୍ଟ୍ରପତି ଓ ପୋଲିସ ପଦକ, 2 ଜଣଙ୍କୁ ରାଷ୍ଟ୍ରପତି ଓ 12 ଜଣଙ୍କୁ ମିଳିବ ପୋଲିସ ପଦକ। ଉଲ୍ଲେଖନୀୟ ସେବା ପାଇଁ 12 ଜଣଙ୍କୁ ପୋଲିସ ପଦକ ପ୍ରଦାନ କରାଯିବ। ଡିଏସ୍ପି କେ ବେଣୁଗୋପାଳ ଆଚାର୍ଯ୍ୟ ଓ କନଷ୍ଟେବଲ ବିରଞ୍ଚି ନାରାୟଣ ସାହୁଙ୍କୁ ବି ମିଳିବ ରାଷ୍ଟ୍ରପତି ପଦକ। ଅତିରିକ୍ତ ଏସ୍ପି ଅଭିରାମ କରଙ୍କୁ ମିଳିବ ପୋଲିସ ପଦକ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ତାପସ ରଞ୍ଜନ ମହାପାତ୍ର, ଏସିପି ଅନିଲ କୁମାର ମିଶ୍ର, ଡିଏସ୍ପି ଅନୁପମା ମହାପାତ୍ର, ଅତିରିକ୍ତ ଡିସିପି ରାଜକିଶୋର ପାଇକ ରାୟ, ଇନ୍ସପେକ୍ଟର ଅଜୟ କୁମାର ଦାସ, ଅତୁଲ କ୍ରିଷ୍ଣା ଦାସ, ଇନ୍ସପେକ୍ଟର ସରୋଜ କୁମାର ପଟେଲ, ନିର୍ମଳ କୁମାର ମହାପାତ୍ର, ସୁବେଦାର କିଶୋର ବଳବନ୍ତ ରାୟ, ସିପାହୀ ରଥ ଲାକ୍ରା, ହାବିଲଦାର ମହମ୍ମଦ ଫଜଲ ଉମରଙ୍କୁ ମିଳିବ ପୋଲିସ ପଦକ। ଦେଶରେ ମୋଟ 215 ପଦକ ତାଲିକା ଘୋଷଣା କରିଛନ୍ତି କେନ୍ଦ୍ର ସରକାର, ଯେଉଁଥିରେ ଜାମ୍ମୁ ଓ କାଶ୍ମୀର ପୋଲିସକୁ ସବୁଠୁ ଅଧିକ 81 ବୀରତା ପଦକ ପ୍ରଦାନ କରାଯିବ। ସେହିପରି ଉତ୍ତରପ୍ରଦେଶ ପୋଲିସକୁ 23 ପୋଲିସ ପଦକ ମିଳିବ।
समय सरी खबर फटाफट को यही रखुचु। नमस्कार।